ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, କିଡ଼ନୀ ଖରାପ ହେବା ପୂର୍ବରୁ ଏହି ସବୁ ଲକ୍ଷଣ ଗୁଡ଼ିକ ଦେଇଥାଏ। ଯଦି ଆପଣ ଆଗରୁ ସତର୍କ ହେବେ ନାହିଁ, ସେତେବେଳେ ଆପଣଙ୍କୁ ବହୁତ ବଡ ଅସୁବିଧାର ସାମ୍ନା କରିବାକୁ ପଡିପାରେ। ଫ୍ରେଣ୍ଡସ୍, ମନୁଷ୍ୟ ଜୀବନରେ କେତେ ରୋଗ ହୋଇଥାଏ। ଠିକ୍ ସମୟରେ ନ ଖାଇବା, ଦେହ ପ୍ରତି ସଠିକ୍ ଧ୍ୟାନ ନ ଦେବା, ନିଜ ଦେହର ଯତ୍ନ ନ ନେଲେ ଜୀବନ ପ୍ରତି ବିପଦ ଆସିଥାଏ। ଆଜି ଆମେ କିଡ଼ନୀ ସହିତ ଯୋଡ଼ି ହୋଇଥିବା କିଛି ତଥ୍ୟ ବିଷୟରେ ଆପଣଙ୍କୁ ଜଣାଇବୁ। ଶରୀରର ମହତ୍ତ୍ୱପୂର୍ଣ୍ଣ ଭାଗ ହେଲା କିଡ଼ନୀ। ମଣିଷ ପାଖରେ ଦୁଇଟି କିଡ଼ନୀ ଥାଏ। ଯଦି ଗୋଟିଏ କିଡ଼ନୀ ଖରାପ ହୁଏ, ସେତେବେଳେ ଆପଣ ବଞ୍ଚିପାରିବେ। ଯଦି ଦୁଇଟି ଯାକ ଖରାପ ହୋଇଯାଏ, ସେତେବେଳେ ଆପଣଙ୍କୁ ମୃତ୍ୟୁର ସାମ୍ନା କରିବାକୁ ପଡିପାରେ। ଯଦି ଆପଣ ଏହି ଲକ୍ଷଣ ଗୁଡିକ ଦେଖୁଛନ୍ତି, ସେତେବେଳେ ଆପଣ ନିଶ୍ଚୟ ଭାବରେ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। କିଡ଼ନୀ ଖରାପ ହେବା ଦ୍ୱାରା ଆପଣ ମୃତ୍ୟୁମୁଖ ମଧ୍ୟ ଆସିପାରନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା କିଡ଼ନୀ ଫେଲ୍ ହେବା ପୂର୍ବରୁ କେଉଁ ସବୁ ଲକ୍ଷଣ ଦେଇଥାଏ। ନମ୍ବର 1, ୟୁରିନ୍ରେ ଫେଣ ଆସିଲେ। କିଡ଼ନୀ ଖରାପ ହେଲେ ପ୍ରଥମ ଲକ୍ଷଣ ଏହା ଅଟେ। ଯଦି ଆପଣଙ୍କ ମୂତ୍ରରେ ଫେଣ ହେଉଛି, ବିନା କିଛି ଡେରି କରି ଆପଣ ନିଶ୍ଚୟ ଭାବରେ ଡକ୍ଟରଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆଗକୁ ଆସୁଥିବା ବିପଦରୁ ରକ୍ଷା ମିଳିପାରିବ। ନମ୍ବର 2, ଶରୀର ଫୁଲିଲେ। ଯଦି ଆପଣଙ୍କ ଶରୀର ଫୁଲିବାକୁ ଲାଗେ, ତ ଆପଣ ସାବଧାନ ହୋଇଯାଆନ୍ତୁ। କିଡ଼ନୀ ଫେଲ୍ ହେଲେ ପ୍ରଥମେ ରକ୍ତ ଅପରିଷ୍କାର ହୋଇଯାଏ, ଯାହାଦ୍ୱାରା ଆପଣଙ୍କ ଶରୀର ଫୁଲିବା ଆରମ୍ଭ କରେ। ଏମିତି ସମୟରେ ଆପଣ ନିଶ୍ଚୟ ଭାବରେ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ନମ୍ବର 3, କ୍ଲାନ୍ତି ଲାଗିଲେ। ଯଦି ଆପଣଙ୍କୁ ବିନା କୌଣସି କାମରେ କ୍ଲାନ୍ତି ଲାଗେ, ତାର ଲକ୍ଷଣ ବହୁତ ଖରାପ ହୋଇଥାଏ। ଶରୀରରେ କ୍ଲାନ୍ତ ଆସିଲେ ଏହା ଗୋଟିଏ ସଙ୍କେତ ଦିଏ ଯେ ଆପଣଙ୍କ ଉପରକୁ ବହୁତ ବଡ ରୋଗ ଆସିବାକୁ ଯାଉଛି। ନମ୍ବର 4, ସବୁ ସମୟରେ ଥଣ୍ଡା ଅନୁଭବ କଲେ। ଆପଣଙ୍କୁ କହିଦଉଛୁ ଯେ ଫ୍ରେଣ୍ଡସ୍, କିଡ଼ନୀ ରୋଗର କାରଣ ପାଇଁ ଆନିମିଆ ରୋଗ ହୋଇଥାଏ। ତାକୁ ଗରମ ପରିବେଶରେ ମଧ୍ୟ ଥଣ୍ଡା ଲାଗିଥାଏ। ଏହି କ୍ଷେତ୍ରରେ ଡକ୍ଟରଙ୍କ ସହିତ ଦେଖା କରିବା ବହୁତ ଜରୁରୀ ଅଟେ। କିନ୍ତୁ ଫ୍ରେଣ୍ଡସ୍, ଥଣ୍ଡା ଲାଗିବାର ବହୁତ ଗୁଡ଼ିଏ କାରଣ ରହିଥାଏ। ଏହାର ପ୍ରଥମ କାରଣ ଜ୍ୱର ବି ହୋଇପାରେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଗରମ ଜାଗାରେ ମଧ୍ୟ ଥଣ୍ଡା ଲାଗୁଛି, ତ ଏହା ଆପଣଙ୍କ ପାଇଁ ବହୁତ ବିପଦର ସଙ୍କେତ ଅଟେ। ନମ୍ବର 5, ମୂତ୍ରରେ ରକ୍ତ ବାହାରିବା। ମୂତ୍ରରେ କୌଣସି ପ୍ରକାର ଫରକ ଦେଖାଗଲେ ଏହା କିଡ଼ନୀ ରୋଗକୁ ନିର୍ଦ୍ଦେଶ କରିଥାଏ। ଯଦି ସେମିତି କିଛି ହୁଏ, ତେବେ ସାଙ୍ଗେ ସାଙ୍ଗେ ଆପଣ ଡକ୍ଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଏହି ଲକ୍ଷଣ ଆପଣଙ୍କ କିଡ଼ନୀ ପୁରା ଖରାପ ହେବାର ଲକ୍ଷଣ ଅଟେ। ନମ୍ବର 5, କୁଣ୍ଡାଇ ହେବା। ଯଦି ଆପଣଙ୍କୁ କୌଣସି କାରଣରୁ କୁଣ୍ଡାଇ ହେଉଛି, ଆପଣ ସାବଧାନ ହେବା ନିହାତି ଜରୁରୀ ଅଟେ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କହିଦେବା ପାଇଁ ଚାହୁଁଛୁ, ସାମାନ୍ୟ କୁଣ୍ଡାଇ ହେବା ତାହା କିଛି ସମୟ ପରେ ଭଲ ହୋଇଯାଇଥାଏ। କିନ୍ତୁ କୁଣ୍ଡାଇ ହେବା ଦିନ ଯାକ ଚାଲି ରହେ, ତାହେଲେ ତାହା କିଡ଼ନୀ ଖରାପ ଆଡ଼େ ଇସାରା ଦେଇଥାଏ। ତେଣୁ ଆପଣ ତୁରନ୍ତ ହିଁ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଏହା ଛଡ଼ା ଫ୍ରେଣ୍ଡସ୍, ପରିସ୍ରା କଲାବେଳେ ଯଦି ଆପଣଙ୍କୁ କଷ୍ଟ ଲାଗେ କିମ୍ବା ଫୁଲିଯାଏ, ତେବେ ଏହା ମଧ୍ୟ ଆପଣଙ୍କ ପାଇଁ ଏକ ବିପଦର ସଙ୍କେତ ଅଟେ। ତ ଫ୍ରେଣ୍ଡସ୍, ଏହି ସବୁ ସଙ୍କେତ କିଡ଼ନୀ ଫେଲ୍ ହେବା ପୂର୍ବରୁ ଦେଇଥାଏ। ଯଦି ଆପଣ ଏହି ସବୁ ସଙ୍କେତ ଉପରକୁ ନୋଟିସ୍ ନ କରିବେ, ତେବେ ଆପଣଙ୍କ ଉପରକୁ ବହୁତ ବଡ ସମସ୍ୟା ଆସିପାରେ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।